Hi guys, how are you? ସମସ୍ତଙ୍କୁ ନମସ୍କାର ଏବଂ ସୁପ୍ରଭାତ। ଆଜି ଆମ ଗାଁରେ ଗୋଟେ 24 ପହର ନାମଯଜ୍ଞ ଜାଗର ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଉଛି ଶ୍ରୀ ଶ୍ରୀ ଜଗତ ଦେବ ନିକଟରେ ଏବଂ ଏଠାର ସବୁ ବ୍ୟବସ୍ଥା ହେଇଛି। ଆପଣଙ୍କର ଅନ୍ନଯଜ୍ଞ ମଧ୍ୟ ହେଉଛି ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରିବା କେମିତି ସଜ୍ଜିତ ହେଇକି ଅଛି ଏବଂ ଗୋଟେ ବହୁତ ଖୁସି ଲାଗିଲା ଦେଖି ଭିଡ଼ିଓଟି କରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ଥୁଆ ହେଇଛି ବାଇଗଣ ଆଉ ଗାଜର। ତାପରେ ଏଠି ଦେଖନ୍ତୁ, ଅଦା ଥୁଆ ହେଇଛି। ତାପରେ ଆମେ ଆସିବା, ପୁରା ସଜ୍ଜିତ ହେଇକି ଅଛି। ପରିବା ଯେମିତି ନଷ୍ଟ ନ ହୁଏ, ସେଇଭଳି ପୁରା ଧ୍ୟାନ ଦିଆଯାଇଛି। ଏଠି ଆସୁଛି ଆମର ଦେଶୀ ଆଳୁ ଥୁଆ ହେଇଛି, ପାଖାପାଖି 3 କୁଇଣ୍ଟାଲ, 4 କୁଇଣ୍ଟାଲ ଖଣ୍ଡେ। ପ୍ରତ୍ୟେକ ଦିନରେ ଏତିକି ଏତିକି ପଡ଼ି ଆସୁଛି। ଟମାଟୋ ପାଖାପାଖି ଆସୁଛି ଆମର 2 କୁଇଣ୍ଟାଲ, ଖଟା ପାଇଁ ସବୁ ଆସିଛି। 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ଟମାଟୋ ଗୋଟିଏ ଦିନ ପାଇଁ ଆସିଛି, ଗୋଟେ ଦିନ ପାଇଁ ଆସିଛି ଟମାଟୋ। ଏ ଯେଉଁ ପରିବା, ପୁରା ଫ୍ରେଶ୍ ପରିବା। ଦେଖନ୍ତୁ, ପନିକି ସଜ୍ଜିତ ହେଇକି ରଖା ହେଇଛି କଟାକଟି କରିବା ପାଇଁ। ତାପରେ ଏଇଟା ସବୁ ବ୍ୟବହାର କରାଯିବ କଟାକଟି କାର୍ଯ୍ୟକ୍ରମରେ। ତାପରେ ଆମେ ଆସିବା, ଦେଖ, ଶାଗ ରଖା ହେଇଛି। ଆସନ୍ତାକାଲି ଗୋଟେ ଶାଗ ଆଇଟମ୍ ହେବ, ସେଥିପାଇଁ ପୁରା ଫ୍ରେଶ୍ ଶାଗ, ପୁରା ପୁରା ସତେଜ ଶାଗ ନେଇକି ଆସିଛନ୍ତି। ସବୁ ଶାଗି କରାଯିବ ଗୋଟେ ଆଇଟମ୍। ତାପରେ ଏଠି ଦେଖନ୍ତୁ, ଆଳୁ କଟା ହେଇକି ସବୁ ରେଡ଼ି ହେଇକି ଥୁଆ ହେଇଛି। ତାକୁ ସଫା ହେଇକି ଧୁଆ ହେବ। ତାପରେ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା। ଏଠି ଗାଜର ପିଆଜଟା ଅଛି। ଏଠି ଅଣା ହେଇଛି କଟା ହେବା ପାଇଁ। ଏଇ ଜିନିଷ ଗୁଡ଼ାକୁ ଦିଆହେଇଛି, ଏତିକି ଏତିକି କଟା ହେଇକି ରେଡ଼ି କରାହେବ। ତାପରେ ଏଇଗୁଡ଼ା ସବୁ କଟା ହେବା ପାଇଁ ଆସିଛି। ତାପରେ ଷ୍ଟକ୍ ରୁମ୍ରୁ ଦେଖନ୍ତୁ, କଟା ହେଇକି ତାକୁ ସଜ୍ଜିତ ହେଇକି ରଖାହେଉଛି ପୁରା ପରିଷ୍କାର ଭାବରେ। ତାପରେ ଏଇଠି ଟିମ୍ ରହିଛନ୍ତି କଟାକଟି କରିବା ପାଇଁ। ଯେହେତୁ ମୁଁ ଏଇଠି, ମୋତେ ଟିକେ ଦାୟିତ୍ୱ ଦିଆଯାଇଥିଲା। ତାପରେ ଦେଖନ୍ତୁ, ଏଇଠି ପତ୍ର ଗୁଡ଼ା ଥୁଆ ହେଇଛି ପୁରା ବିଭିନ୍ନ ପ୍ରକାର ସବୁ, ପୁରା ନ୍ୟାଚୁରାଲ ପତ୍ର, ଯେଉଁଟା ଖଲି ପତ୍ର ଯେଉଁ କହନ୍ତି, ସେଇଟା ରଖାହେଇଛି ପ୍ରସାଦ ସେବନ କରିବା ନିମନ୍ତେ। ତାପରେ ଦେଖ, ଯିବା ଆମେ ଗୋଟେ ଆସିବା। ଦେଖନ୍ତୁ, ଷ୍ଟକ୍ ହେଇକି ଏଠି ଆଳୁ ଥୁଆ ହେଇଛି ବା କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ପୁରା ଷ୍ଟକ୍ ହେଇକି ଥୁଆ ହେଇଛି। ଯେହେତୁ 4 ଦିନ କାର୍ଯ୍ୟକ୍ରମ ପୁରା ଏଠି ଯଜ୍ଞ, ନାମ ଯଜ୍ଞ ସହିତ ଅନ୍ନ ଯଜ୍ଞ ବ୍ୟବସ୍ଥା କରାଯାଇଛି। ମୁଁ ନେବି ଆପଣଙ୍କୁ ଗୋଟେ ଷ୍ଟକ୍ ରୁମ୍ ନେବି, ସେଠି କେମିତି ଷ୍ଟକ୍ ରୁମ୍ ସଜ୍ଜିତ ହେଇକିରି ଅଛି ଦେଖିବା। ଆପଣ ଦେଖନ୍ତୁ, ଏଠି ରୁମ୍ରେ ଦୁଇ ଜଣ ଅଛନ୍ତି ଦାୟିତ୍ୱରେ। ଦେଖନ୍ତୁ, ଯେଉଁ ଜିନିଷ ଦରକାର, ଏମାନଙ୍କ ଦାୟିତ୍ୱରେ ହିଁ ସେଠୁ ଏଠୁ ଯିବ, ନହେଲେ କୌଣସି ପ୍ରକାର ଜିନିଷ ଯାଇପାରିବ ନାହିଁ। ଦେଖନ୍ତୁ, ଦାୟିତ୍ୱରେ ଏଠି ଅଦା ମଧ୍ୟ ଭାଇ ଆମର କାଟୁଛନ୍ତି। ଆଉ ଦେଖନ୍ତୁ, ଷ୍ଟକ୍, ପୁରା ଷ୍ଟକ୍ ଜିନିଷ ଥୁଆ ହେଇଛି। ଗ୍ରୋସରୀ ଆଇଟମ୍ ଯାହା ଆପଣ ଦରକାର, ସେମାନଙ୍କ ଦିନଠୁ ରୋଷେଇଆ ତାଙ୍କୁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ତାଙ୍କୁ ଜିନିଷ ଦିଆଯିବ। ସମ୍ପୂର୍ଣ୍ଣ ଦାୟିତ୍ୱ, ଏ ଟୁ ଜେଡ୍ ଯେଉଁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଲୋକ ଏଥିପାଇଁ ବ୍ୟସ୍ତ, ପୁରା ସମ୍ପୂର୍ଣ୍ଣ ଗ୍ରାମବାସୀ। ଦେଖନ୍ତୁ, ଏଠି ରୋଷେଇ ପାଇଁ ମଧ୍ୟ 30ରୁ 25 ଜଣ ରୋଷେଇ ଦାୟିତ୍ୱ ଦେଇଛନ୍ତି। ଏଠି କେମିତି ରୋଷେଇ ହେବ, ଅହରହ ରୋଷେଇ ହେବ। କେବଳ 2 ଘଣ୍ଟା ହିଁ ରୋଷେଇ ବନ୍ଦ ହେଉଛି ଆମର। ରାତି 12ଟା ପରେ 2ଟା 3ଟା ପର୍ଯ୍ୟନ୍ତ ରୋଷେଇ ହେଉଛି। ତାପରେ 4ଟା ରାତିରୁ ପୁଣି ଅନ୍ନପ୍ରସାଦ ସେବନ କରିବା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଏଇଠି ସବୁ ଆମର ଅଛନ୍ତି, ୱାର୍କର ସବୁ ଅଛନ୍ତି, ଯେଉଁମାନେ